ମେଡିକାଲ ଅଛି ହେଲେ ନାହାନ୍ତି ସ୍ଥାୟୀ ଡାକ୍ତର, ଫଳରେ ସମସ୍ୟା ଭୋଗୁଛନ୍ତି ରୋଗୀ। ହସ୍ପିଟାଲରେ ଦିନରେ ଚିକିତ୍ସା କରୁଛନ୍ତି ଡାକ୍ତର, ହେଲେ ରାତିରେ ସମସ୍ୟା ଭୋଗୁଛନ୍ତି ରୋଗୀ। ଷ୍ଟାଫ ନର୍ସ ଓ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ଏଭଳି ଅନେକ ସମସ୍ୟା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧୂସୁରୀ ଅଞ୍ଚଳରେ ଥିବା ସରକାରୀ ହସ୍ପିଟାଲରେ। ଧୂସୁରୀ ଅଞ୍ଚଳର ପ୍ରାୟ 15 ପଞ୍ଚାୟତ ଲୋକେ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ଯାଜପୁରର ମଧ୍ୟ 2 ପଞ୍ଚାୟତ ଲୋକେ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହି ହସ୍ପିଟାଲରେ କୌଣସି ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ମିଳିପାରିନାହିଁ। ତେବେ ଏହି ମେଡିକାଲକୁ ଚିକିତ୍ସା ହେବା ଆଶାରେ ଆସୁଥିବା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ତପନ ସାହୁ। ଆମର ମୁଖ୍ୟ ସମସ୍ୟା ହେଉଛି ଯେ ରାଜରାସ୍ତା ଏବଂ ମେଡିକାଲ, ସାର୍ ଆମର ବହୁ ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ଭାଇମାନଙ୍କ ଦ୍ୱାରା ଦୀର୍ଘ 1.5 ବର୍ଷ ପୁରିବାକୁ ହେଲାଣି ଆମେ ଏଇ ଆମର ଧୂସୁରୀ ହସ୍ପିଟାଲକୁ ନେଇ ଗୋଟେ ସମସ୍ୟା ବାଢ଼ିଥିଲୁ ଯେ ଡକ୍ଟର ଆମ ମେଡିକାଲରେ ମାନେ ପ୍ରେଜେଣ୍ଟ ନାହାନ୍ତି, ସ୍ଥାୟୀ ଭାବେ ନିଯୁକ୍ତି କେହି ନାହାନ୍ତି। ସେଥିପାଇଁ ଆମେ ରାସ୍ତା ଅବରୋଧ କରିଥିଲୁ, ତାପରେ ସିଡିଏମ୍ଙ୍କୁ ଭେଟିଥିଲୁ। ସିଡିଏମ୍ଙ୍କୁ ଭେଟିବା ପରେ ବି ଆମର ମାନେ ମୁଖ୍ୟତଃ ଭାବେ ଯେମିତି କହିଲେ ଗାଁ ପରିବେଶ ଧୋବା ତୋଠରୁ ଜଣାପଡ଼େ, ସେରକ ଯଦି ଆମର ରାଜରାସ୍ତା ହେଲା ଆମ ମେଡିକାଲ ହେଲା ତାହାର କୌଣସି ଉନ୍ନତିକରଣ ହେଇପାରିବ ତାହେଲେ ଆମ ଅଞ୍ଚଳର ମାନେ ନା ଆଗକୁ ଯାଇପାରିବ। ଧୂସୁରୀ ଏରିଆ ହସ୍ପିଟାଲକୁ ପ୍ରାୟ 15 ପଞ୍ଚାୟତରୁ ଉର୍ଦ୍ଧ ଲୋକ ନିର୍ଭର କରନ୍ତି, କିନ୍ତୁ ଏଠାରେ ସ୍ୱାସ୍ଥ୍ୟସେବା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠାରେ ଜଣେ ଡକ୍ଟର ଯେଉଁ ଅଛନ୍ତି ସେ ପ୍ରାୟ ଆସନ୍ତିନି, ରାତିରେ କୌଣସି ଷ୍ଟାଫ୍ ଏଠାରେ ରୁହନ୍ତି ନାହିଁ। ଯାହା ୱାଚମ୍ୟାନ୍ କିମ୍ବା ଷ୍ଟାଫ୍ ନର୍ସ ଜଣେ ଥିବେ ଏମାନେ ପେସେଣ୍ଟକୁ ଆଟେଣ୍ଡ କରିପାରନ୍ତିନି, ଯେଉଁଥିପାଇଁ ପେସେଣ୍ଟମାନେ ବହୁତ ହଇରାଣ ହୁଅନ୍ତି। ତେଣୁ ଆମେ ସରକାର ଏଠାରେ ଦାବି କରୁଛୁ ଯେ ଏଠାରେ ସ୍ଥାୟୀ ଡାକ୍ତର ଦିଆଯାଉ। ତେବେ ମେଡିକାଲର ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୁବକମାନେ ଦୀର୍ଘ 1.5 ବର୍ଷ ତଳୁ ଅଭିଯୋଗ କରୁଥିଲେ ହେଁ ଫଳ ଶୂନ। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ରାସ୍ତାରୋକ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଭଦ୍ରକ ସାଂସଦକୁ ସ୍ଥାନୀୟ ବୁଦ୍ଧିଜୀବୀ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅବସ୍ଥା ସମାନ। ସେପଟେ ଏନେଇ ଭଦ୍ରକ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୁଁ ଆସିଥିଲି ଧୂସୁରୀ ମେଡିକାଲ, ଡକ୍ଟର ନାହାନ୍ତି, ଶହ ଶହ ପେସେଣ୍ଟ ଏଠି ଅପେକ୍ଷା କରିଛନ୍ତି, କାହାକୁ ଥଣ୍ଡା କାହାକୁ ଜ୍ୱର, ମୋତେ ଜ୍ୱର ଥଣ୍ଡା ହୋଇଛି, ମୁଁ ଏଠି ଡକ୍ଟର ନ ପାଇ ଘରକୁ ଫେରିଯାଉଛି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଏଠି ଭଲ ଡକ୍ଟର ଦିଆଯାଉ ଆଉ ଭଲ ନର୍ସ ଦିଆଯାଉ। ଏଠିକା ଟ୍ରିଟମେଣ୍ଟ ଠିକ୍ ହେଉନି, ମେଡିସିନ୍ ବି ଠିକ୍ ଟାଇମ୍ରେ ରହୁନାହିଁ, ଯେତେବେଳେ ଆସୁଛନ୍ତି ଭଦ୍ରକ ରେଫର କରିଦେଉଛନ୍ତି, ସେଠିକି ଯାଉ ଏଠି କିଛି ନାହିଁ। ଏ ସମସ୍ୟା ତ ଆଜି 2-3 ବର୍ଷ ଲାଗି ରହିଛି, ଆମେ ସବୁବେଳେ ମେଡିକାଲକୁ ଆସୁଛୁ, ମେଡିକାଲରୁ ଫେରିକି ଯାଉଛୁ, ଅଧବେଳେ ଡକ୍ଟର ଯିଏ ଯାଉଛନ୍ତି ସେ ଡକ୍ଟର କିଛି ଜାଣିନାହାନ୍ତି, ଡକ୍ଟର ଆସି ପୋଷ୍ଟିଂ ହେଇଯାଉଛନ୍ତି, ଅଧବେଳେ ପେସେଣ୍ଟ ଏଠି ଦେଖା ମିଳୁନି। ତେବେ କେବେ ଧୂସୁରୀ ଅଞ୍ଚଳରେ ସ୍ଥାୟୀ ଡାକ୍ତର ନିଯୁକ୍ତି ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଅସ୍ଥାୟୀ ଡକ୍ଟରଙ୍କ ହାତରେ ରୋଗୀ ସେବା, ଆଜି କି ଦୀର୍ଘ ଦିନ ହେବ ଧୂସୁରୀ ଏରିଆ ହସ୍ପିଟାଲରେ ଏଭଳି ଚାଲିଛି କିଛି ସମସ୍ୟା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଚିନ୍ତାରେ। ରାତି ଅଧିଆ ଯଦି କୌଣସି ଏଠାକୁ ରୋଗୀ ଆସୁଛନ୍ତି ତ ତାହେଲେ ଏଠୁ ଭଦ୍ରକ ଯାଉଛନ୍ତି, କାହିଁକିନା ଏଠି ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ। ଏନେଇ ଧୂସୁରୀର ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଭଦ୍ରକ ସାଂସଦକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ବିଫଳ। ତ ତେବେ ବାକି ରହିଲା କେବେ ଦେଖିବାକୁ ମିଳୁଛି ଭଦ୍ରକର ଯେଉଁ ଧୂସୁରୀ ଏରିଆ ହସ୍ପିଟାଲକୁ ଭଲ ସ୍ଥାୟୀ ଡକ୍ଟରଟିଏ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇ, ଦ ଅର୍ଗଷ୍ଟ ନ୍ୟୁଜ୍।